ନମସ୍କାର। ବାର୍ଦ୍ଧକ୍ୟ କେତେ ଅସହାୟ, କେତେ ନିଃସହାୟ, କେତେ ନିରୁପାୟ, ସେଦିନ ସେ ବୃଦ୍ଧାଙ୍କୁ ଦେଖିଲା ପରେ ମୋର ଅନୁଭବ ହୋଇଥିଲା। ହଁ, ସବୁଦିନ ପରି ସେଦିନ ବି ମୁଁ ସକାଳ ବୁଲାରେ ବାହାରିଥାଏ। ମୋ ବାଟରେ ମୁଁ ଯାଉଥାଏ। ହଠାତ୍ ଝିଅ ଝିଅ ଡାକ ମୋ କାନରେ ପ୍ରତିଫଳିତ ହେଲା। ଏପଟ ସେପଟ ମୁହଁଟାକୁ ବୁଲାଇ ଦେଖିଲା ପରେ ଦେଖିଲି, ମହାରାଜାପିରି ଫାଟକ ଭିତରୁ ଜଣେ ବୃଦ୍ଧା ହାତ ଠାରି ମୋତେ ତାଙ୍କ ନିକଟକୁ ଡାକୁଛନ୍ତି। ତେଣୁ ମୁଁ ବି ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କଲି। ସିଏ ବି ଗେଟ୍ଟିକୁ ଖୋଲି ମୋ ପାଖକୁ ଆସିବା ପାଇଁ ଇସାରା କଲେ। ମୁଁ ତାପରେ ଗେଟ୍ଟି ଖୋଲି ତାଙ୍କ ପାଖକୁ ଗଲି। ଗଲା ପରେ ସେ ଦେଖିଲି, ଆକାଶଚୁମ୍ବୀ ଅଟ୍ଟାଳିକା, ପୁଷ୍ପଭରା ଉଦ୍ୟାନ ଭିତରେ ପଡ଼ିଛି ପ୍ଲାଷ୍ଟିକ୍ ଚୌକିଟିଏ। ସେ ଚୌକିଟିରେ ବସିଛନ୍ତି ବୃଦ୍ଧା ଜଣକ। ମୋତେ ଦେଖିଲା ପରେ ତାଙ୍କର ସେ କୋରଡ଼ କୋରଡ଼ ଆଖିରେ ଲୁହ ଭର୍ତ୍ତି ହୋଇଗଲା। ଦୁଇଧାର ଲୁହ ବି ଗଡ଼ିଗଲା। ସେ ତାଙ୍କର ସେ ଥର ଥର ହାତରେ ମୋର ହାତ ଦୁଇଟାକୁ ଧରିଦେଲେ ଆଉ ଥଙ୍ଗ ଥଙ୍ଗ ପାଟିରେ ମୋତେ କହିଲେ, "ଝିଅ, ତତେ ସବୁଦିନ ଦେଖେ। ଏଇ ବାଟେ ତୁ ଯାଉଥାଉ। ମନ ହୁଏ ଦୁଇପଦ କଥା ହେବା ପାଇଁ। କିନ୍ତୁ କ'ଣ କରିବି, ଡରରେ କଥା ହୁଏ ନାହିଁ। ଆଜି କିନ୍ତୁ ପୁଅ ବୋହୂ କେହି ନାହାନ୍ତି ଘରେ। ମୋର ସେଥିପାଇଁ କାମଟିଏ କରିଦେବୁ?" ମୁଁ ସେଥିରୁ ତାଙ୍କୁ ଆଶ୍ୱାସନା ଦେଲି, "ହଁ ମାଉସୀ, କହୁନାହାନ୍ତି, କି କାମ?" ସେ ମୋର ହାତଟିକୁ ଧରିଦେଇ କହିଲେ, "ଝିଅ, ମୋତେ କନା ମୁଣିଟିଏ ସିଲାଇ କରି ଆଣିଦେବୁ?" ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, "କନା ମୁଣି କ'ଣ କରିବେ ମାଉସୀ?" ସେ କହିଲେ, "କ'ଣ କରିବି ଝିଅ, ବୋହୂଟି ମୋର ଭାରି ଦୁଷ୍ଟ। ରାତିରେ ଶୁଖିଲା ଶୁଖିଲା ଟାଣ ଟାଣ ରୁଟି ଦୁଇ ଖଣ୍ଡ ଦେଉଛି ଖାଇବା ପାଇଁ, ଯାହା ଏଇ ବୁଢ଼ୀ ବୟସ ଦାନ୍ତରେ ମୋଟେ ଚୋବେଇ ହେଉନାହିଁ। ଭାରି କଷ୍ଟ ହେଉଛି। ଆଉ ନ ଖାଇଲା ପରେ ଘରେ ଅଶାନ୍ତି ହେଉଛି। ଗାଳି ଗୁଲଜ ମୋତେ ସେ କରୁଛି, ବହୁ ଗାଳି ଗୁଲଜ ବି କରେ। ତେଣୁ ଏଇ ସେ ରୁଟି ଦିଖଣ୍ଡକୁ ସେଇ କନାମୁଣିରେ ଭର୍ତ୍ତି କରି ଅଣ୍ଟାରେ ଖୋସିଦେବି ଆଉ ସକାଳେ ଏମିତି ବସିଲା ବେଳେ ପକେଇଦେବି ଯେ ବୁଲା ଗାଈ କୁକୁର ଖାଇଦେବେ। ଜିନିଷକୁ ଜିନିଷ ନଷ୍ଟ ହେବନି ଆଉ ଘରେ ଅଶାନ୍ତି ବି ହେବ ନାହିଁ।" ଏହା ଶୁଣିଲା ପରେ ମୋର ଆଖିରେ ବି ଲୁହ ଦୁଇଧାର ଗଡ଼ିଗଲା। ମୁଁ ତାଙ୍କର ହାତଟିକୁ ଧରିଦେଇ କହିଲି, "ହଉ ମାଉସୀ, ନିଶ୍ଚୟ ଆଣିଦେବି।" ଆଉ ସତରେ ସିଲାଇ କରି ନେଇ, ସିଲେଇ କରି ମୁଣିଟିଏ ନେଇ ତାଙ୍କ ହାତରେ ବି ଧରାଇ ଦେଲି। ଆଜି ସିଏ ଆଉ ନାହାନ୍ତି ଇଏ ଧାମରେ, କିନ୍ତୁ ଆଜି ବି ତାଙ୍କର କଥା ମୋ କାନରେ ଗୁଞ୍ଜରିତ ହୁଏ।